ॐ अग्निमीळे पुरोहितं यज्ञस्य देवमृत्विजं होतारं रत्नधातमं। हे प्रेरक प्रभु, आपण होचंती समस्त जगतर सम्मुखरे रही समस्तंकर उपकार करुचंती, समस्तंकु सुरक्षा दउचंती। विश्वयज्ञर आपण होचंती होता एवं समग्र विश्व को नियंत्रण करुचंती। आपणक परिजने महान शक्ति पाखरे मु निज को समर्पण करुची। आपण मते सुरक्षित रखंतु, भद्र मार्जित भावरे जीवन जापन करिवार प्रेरणा दियंतु। एतिक मात्र निवेदन प्रभु, प्रार्थना प्रभु। बालकमर बोलकरर आजरे अध्याय को समस्त श्रोता बंधु मानंकु, समस्त दर्शक बंधु मानंकु मु मोर श्रद्धा सम्मान भक्ति निवेदन करुची। आम गहन रे जो बालक बालिका माने अछंती एवं सेमानकर पितामाता अछंती, आमे प्रथमे सेमानकर परिचय नबा। सेमानकर परिचय जानि सारला परे आमे चिंतन करिबा कौनसी एक नूतन चिंतन को, जहाँ को आउ टिके अधिक मात्रा रे गभीर अंत प्रवेश कले ता भितरे थिबा रहस्य को आमे उन्मोचन करिबा। ताहा आम पई केते उपकारी, समाज पई केते उपकारी एवं आम जीवन को नहीं आमे अन्य मानकु कहिबा द्वारा सेमानकर जीवन मध्ये केते उपकृत हबो, एक कथा आम चिंतन करवा। प्रथम आम पाखे बालक बालिका मान प्रथम परिचय ना बाबू तो परिचय कहलु रे संबित राउत। हाँ माँ को दि चौदी राउत ढेकाना कहतु ध्रुवचरण राउत ढेकाना तो परिचय कहलु रोजालीन प्रतिहारी। हाँ माँ को दि मो ना हूँ विश्वनाथ प्रतिहारी। आम गाँ हूँ सरदेवपुर ढेकाना जिला। बहुत धन्यवाद बाबू तो परिचय कहलु रे आस्तिक पातला सिंह। हाँ माँ को दि मीना की पतला सिंह मलिपड़ा। पद्मचरण पतला सिंह मलिपड़ा। बाबू तो परिचय कहलु विभूति कुमार नायक। आपण कहतु लक्ष्मीप्रिया नायक। धनुर्जय नायक बोलगढ़ खोर्धा। बहुत धन्यवाद। आम परस्पर परस्पर परिचय को जाणिले आमर उद्देश्य होची जे आम समस्ते ईश्वर को धन्यवाद देवा। अंततपक्षे आम बालक बालिका मानू आमे आम बोल करवा उचित ना शास्त्र बोल करवा उचित। पिला माने आमर मान आम कथा मानवा दरकार ना जहाँ ठीक से कथा मानवा दरकार जहाँ ठीक से मान ये सब बड़ समस्या समाज में। आम जहाँ कौच पिला मानतु एक कथा को जोर दिंतुनि, बर जहाँ ठीक जहाँ शास्त्र कथा जहाँ नीतिशास्त्र लिखा जाइए कथा पिलाटे मानले ता जीवन सरल हम एवं सुंदर जीवन जापन टी कर। अनेक जिनस पितामाता हिसाब से जाणिना भलि बुझा दरकार, कारण आमे वेद उपनिषद रामायण महाभारत आदि ग्रंथ को सुंदर भाव में अध्ययन करना। आम जदि अध्ययन करते मो सतान सतति मान जनाते अनेक जिनस को आम को नुआ भाव में जाणी को पड़ो। जमी आप सतान को जन्म दे सारापर सब कथ पूर्व जाणी न था सतानटी जन्म होगापर अनेक कथ बुझी जानते ना नहीं पिला को थंडा हेले कौन खाया दबा कि पिलाटे को ज्वर हो कौन दबा पचारती ना ना तो सेमती पिलाटा बड़ हैलामी भल मनीष करवा क्या पचारे ना ना आप गोटे आवश्यकता आप बुझीना केवल पिला को खावा पीवा सार्ट पिंधेबा से हीटा ही आप जीवन बड़ कथ बुझे पिला केमी भल मनीष हे तेणु पिला भल करने कौन सी सुंदर सुंदर ग्रंथ निजे अध्ययन करूँ निज घर कौन सुंदर सुंदर ग्रंथर पारायण व पठन करूँ। देखिए आगर जमी आम घर मानक भागवत पढ़ा जा रामायण पढ़ा जा महाभारत पढ़ा जा बहुटी पढ़ुला शाशु शुणुला पर पाने शुणुते जहाद्वारा कि आम भितर गोटे धार्मिक वातावरण रोला बर्तमान से परिस्थिति ना कि आपण मैंने आरंभ नक पिलामी बदल आम पिला आम पाठ पढ़ेवा अपेक्षा चरित्र देवा दरकार ना ना। अच्छा पिला बहुत पाठ पढ़ जदि चरित्रहीन हो बहुत पाठ पढ़ जदि भ्रष्टाचारी होने कौन आप उद्देश्य ठीक हम तेनाली पिला मोर कह कथा आपण माने ठीक भाव में शास्त्र को अध्ययन करूँ निजे भल कथा जानतु एवं पिला जमी भल खाद्य दौंस भल वस्त्र दौंस सेमती आपको भल विचार चिंतन करूँ। आम जाणी बंधु आम बर्तमान आउ गोटे कथ आलोचना करवा आपण मैंने जानती समाज में दुईट जिनस सब बड़ कथा महात्मा महापुरुष दुईट महापुरुष अच्छा जो दुईट महापुरुष ही दुईट महापुरुषंकर चरित्र को आम नहीं समग्र विश्व आम समग्र विश्व ब्रह्मांड में बर्तमान दुईट महापुरुष कथा सर्वदा आम आलोचना करूँ। जड़े हूँ मर्यादा पुरुषोत्तम श्रीराम आउ जड़े होती जोगेश्वर कृष्ण।
ବୁଝୁଛନ୍ତି। ଏବେ ବି ପର୍ଯ୍ୟନ୍ତ ଲୋକେ କୀର୍ତ୍ତନ କଲାବେଳେ କହୁଛନ୍ତି ହରେ କୃଷ୍ଣ ହରେ ରାମ, କାହିଁକି କହୁଛନ୍ତି ନା ରାମଚନ୍ଦ୍ରଙ୍କର ଏବଂ କୃଷ୍ଣଙ୍କର ଯେଉଁ ଆଦର୍ଶ, ଯଦି କୋଟି କୋଟି କଣ୍ଠରେ ଆମେ କହିବା, କୋଟିଏ ପ୍ରଣାମ ବି କରିବା, ସେଭଳି ଜଣେ ଆଦର୍ଶ ଚରିତ୍ରର ନିଜକୁ ତିଆରି କରିବା କେତେ କଠିନ, ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ସେ ମହାତ୍ମା ମହାପୁରୁଷଙ୍କର ଗୁଣ କୀର୍ତ୍ତନ କରୁଛୁ। ଆଚ୍ଛା, ଆମେ ମହାତ୍ମା ମହାପୁରୁଷଙ୍କର ଗୁଣ କୀର୍ତ୍ତନ କ'ଣ ପାଇଁ କରନ୍ତି? ଆମେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ କ'ଣ ପାଇଁ ନେବା? ସ୍ୱାମୀ ଦୟାନନ୍ଦଙ୍କର ଆଦର୍ଶ କ'ଣ ପାଇଁ ନେବା? ଆମ ଜୀବନରେ କିଛି ସେଇ ଗୁଣକୁ ଧାରଣ କରିବା ନା ଏମିତି ଆଦର୍ଶ କହୁଥିବା? କ'ଣ ଆଜ୍ଞା ତାଙ୍କ ଗୁଣକୁ ଧାରଣ କରିବା। ଆଚ୍ଛା, ଆପଣ ବର୍ତ୍ତମାନ ରାମଚନ୍ଦ୍ରଙ୍କର କେଉଁ ଗୁଣ ଧାରଣ କରିଛନ୍ତି ବୋଲି ଭାବୁଛନ୍ତି? କୃଷ୍ଣଙ୍କର କେଉଁ ଗୁଣଟା ମୋ ପାଖରେ ଅଛି ବୋଲି ଧାରଣ କରିଛନ୍ତି? ଏଗୁଡ଼ା ବୁଝିବାର ନାହିଁ। କୃଷ୍ଣ ଯେଉଁ କାମ କରୁଥିଲେ କି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେଉଁ କାମ କରୁଥିଲେ, ମୋ ପାଖରେ ସେ ଗୁଣ କେତେ ଅଛି? ଯୋଗେଶ୍ୱର କୃଷ୍ଣ ପିଲାଟି ବେଳେ, ସାଙ୍ଗର ସମୟରେ, ଅତି ଛୋଟ ପିଲା ଥିଲାବେଳେ ଦାମ ସୁଦାମ ସୁମଙ୍ଗଳ ଏମାନେ ଯେଉଁ ବନ୍ଧୁ ସାଙ୍ଗମାନଙ୍କ ସହିତ ମିଶି ଯେତିକି କାମ କରିଛନ୍ତି, ବୋଧେ ଜୀବନ ସାରା ଆମେ ସେତିକି କାମ କରିପାରିବାନି। ବାଳକ ଅବସ୍ଥାରେ ଆପଣମାନେ ଜାଣିଛନ୍ତି ଗୋବର୍ଦ୍ଧନ ପର୍ବତ ଟେକିଥିଲେ ବୋଲି ଶୁଣିଛନ୍ତି ନା ନାହିଁ? ଆଜ୍ଞା। ଆପଣମାନେ କ'ଣ ବୁଝୁଛନ୍ତି କାନିଆଗୁଳିଆ ପର୍ବତ ଟେକିଦେଲେ? ମୋଠୁ ଅସମ୍ଭବ କଥା ଗୁଡ଼ାକ ଆମକୁ ସବୁ ଭାରି ଭଲ ଲାଗେ, ମାନେ କପୋଳ କଳ୍ପିତ କଥା, ଅସମ୍ଭବ କଥା, ପାହାଡ଼କୁ ଉଠେଇକି ପକେଇଦେଲେ, ମାନେ ହନୁମାନ ପାହାଡ଼କୁ ନେଇ ପଳେଇ ଆସିଲା, ଏମିତି ମାନେ କାନିଆଙ୍ଗୁଳିରେ ପାହାଡ଼ ଟେକିଲେ, ତା'ର ରହସ୍ୟକୁ ଆପଣ ବୁଝୁନାହାନ୍ତି। ଏଗୁଡ଼ିକ ଆମେ ସିନା ଶେଷ କଥା ଶୁଣିଛେ, ତା ଭିତରେ ଗୋଟେ ସୁନ୍ଦର ରହସ୍ୟ ଅଛି, ରହସ୍ୟକୁ ବୁଝିବା ଦରକାର। ରହସ୍ୟକୁ ବୁଝିଗଲେ ଆମ ମହାତ୍ମା ମହାପୁରୁଷମାନଙ୍କ ସମ୍ପର୍କରେ ଆମେ ଯେଉଁ ସୁନ୍ଦର ଭାବରେ ପ୍ରଶଂସା କରି କହୁଛୁ, ସେ ପ୍ରଶଂସା ଭିତରେ ଥିବା ଯେଉଁ ପ୍ରକୃତ ଚରିତ୍ରଗତ କଥାକୁ ଜାଣିଲେ ଆମ ଜୀବନ ମଧ୍ୟ ବଦଳିଯିବ। ଯେମିତି ଆମେ ଜଣକୁ କହୁ, ଜଳୁଥିବା ନିଆଁ ଭିତରୁ ଗୋଟେ ପିଲାକୁ ଜଣେ ଉଦ୍ଧାର କଲା, ଧରନ୍ତୁ ଜଣଙ୍କର ଘର ନିଆଁ ଲାଗିଗଲା, ସମସ୍ତେ ଦୌଡ଼ିକି ପଳେଇ ଆଇଲେ, କାହାର ହଠାତ୍ ମନେ ନାହିଁ ଯେ ଛୋଟ ପିଲାଟା ସେଜରେ ଶୋଇଛି। ବୁଝୁଛନ୍ତି, ମାଆଟି ବାହାରକୁ ଆସିଲା ପରେ ମନେ ପଡ଼ିଲା ମୋ ପିଲାଟା ଘରେ ଶୋଇଛି, ମାଆ ସବୁବେଳେ ଦୌଡ଼ୁଛି କେମିତି ପିଲାକୁ ଉଦ୍ଧାର କରିବା ପାଇଁ, କିନ୍ତୁ ନିଆଁ ଖୁବ୍ ଜୋର ଜଳୁଛି, ଲୋକମାନେ ତାଙ୍କୁ ଅଟକାଉଛନ୍ତି, ଆରେ ମାଆ ଦୌଡ଼ୁନା ମରିଯିବୁ ମରିଯିବୁ, କିନ୍ତୁ ମାଆ କାନ୍ଦୁଛି ମୋ ପିଲା ଯଦି ମରିଯିବ ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ହୁଏ ନା ନାହିଁ ସେ କଥା ମାଆ? ଠିକ୍ କଥା। ଏହିପରି ସମୟରେ ଗୋଟେ ସାହସୀ ଯୁବକଟିଏ ସେ ନିଆଁ ଭିତରକୁ ଡେଇଁ ନିଜେ କମ୍ବଳ ଘୋଡ଼ି ହୋଇ ବା ନିଜର ସୁରକ୍ଷା ପାଇଁ ଦୌଡ଼ି ସେ ପିଲାଟାକୁ କୋଳରେ ଧରି ଆଣି ତା ମାଆ କୋଳରେ ଦେଲା। ତା ମାଆ ତାକୁ କ'ଣ କୁହେ? ଆରେ ଏଇଟା ମଣିଷ ନୁହେଁ ରେ, କ'ଣ କହିବେ? ସତର କ'ଣ ମଣିଷଟା ଦେବତା ହେଇଗଲା? ଏଇଟା ଗୋଟେ ରହସ୍ୟ, ମାନେ ଯେଉଁମାନେ ବିପଦ ଭିତରେ ରହି ମଧ୍ୟ ଅନ୍ୟର ଉପକାର କରନ୍ତି, କଲ୍ୟାଣ କରନ୍ତି, ସେମାନଙ୍କୁ ଆମେ ଦେବତା ସ୍ଥାନରେ ସ୍ଥାନିତ କରୁ। ସେ ମଣିଷ ଭଳି ନୁହେଁ, ମଣିଷଠାରୁ ଉନ୍ନତ କ'ଣ ହୁଏ? ସେ ଦେବତା ହେଇଯାନ୍ତି। ବୁଝୁଛି, ଏଇସବୁ କଥା ଶିଖିବା ପାଇଁ ଆମେ ବହୁତ ପ୍ରଶଂସା କରି କହୁ। ଯେତେବେଳେ ଯମୁନା ନଦୀର ଜଳ ସର୍ବଦା କ'ଣ କରେ, ଯେତେବେଳେ ବନ୍ୟା ସମୟରେ ବା ଯମୁନା ନଦୀରେ ଯେତେବେଳେ ପ୍ରବଳ ଜଳ ଆସେ, ସେତେବେଳେ ଯମୁନା ନଦୀର ଜଳ କୂଳକୁ ଲଙ୍ଘନ କରି କୂଳ ବୁଡ଼େଇ ବାହାରେ ଥିବା ଚାରଣ ଭୂମି ଉପରେ ମାଡ଼ିଯାଏ। ବୁଝୁଛନ୍ତି ଆପଣ? ଆଜ୍ଞା। ଚାରଣ ଭୂମିରେ ମାଡ଼ିଗଲେ କ'ଣ ହେବ ନା, ଜଳ ଯେ ଘାସ ଉପରେ ଯେତେବେଳେ ଦୁଇ ଦିନ ତିନି ଦିନ ଚାରି ଦିନ ଯେତେବେଳେ ଜଳ ରହେ, ତାଦ୍ୱାରା ଘାସ ଗୁଡ଼ିକ ନଷ୍ଟ ହୋଇଯାଏ, ପଚିଯାଏ। ଆପଣ ଦେଖିଛନ୍ତି ସବୁ ନିଜର କୃଷି କାମ କରୁଛନ୍ତି, ଅଭ୍ୟାସ ଥିବ ନା? ପାଣି ଭିତରେ ଯେତେବେଳେ ଆମେ ଘାସ ଥାଏ, ସେ ଘାସ କ'ଣ ହୁଏ? ଆଚ୍ଛା, ତାପରେ ପୁଣି ଯେତେବେଳେ ଘାସ ବନ୍ୟା ଜଳ ଛାଡ଼ିଗଲା ପରେ ବି ଯେତେବେଳେ ତା ଦେହରେ ଘାସରେ ଟିକେ ଟିକେ କାଦୁଅ ଲାଗିଥାଏ, ସେ ମଧ୍ୟ ଗାଈମାନଙ୍କର ଖାଇବା ଉପଯୋଗୀ ହୁଏ ନା? ତାପରେ ବର୍ଷା ହେଇ ଯେତେବେଳେ ସେ କାଦୁଅ ଛାଡ଼ିଯିବ, ନୂଆ ଘାସ କଣିଲେ ତାହେଲେ ଯାଇ ଗାଈମାନେ ଖାଆନ୍ତି। ଏସବୁ ଜିନିଷ ତ ଆପଣ ଜାଣିଛନ୍ତି। କୃଷ୍ଣ ଦେଖିଲେ, କୃଷ୍ଣ ସବୁଠାରୁ, ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ସବୁଠାରୁ ଗୋପାଳକ। ଆପଣ ଜାଣିଛନ୍ତି ଗୋପାଳକ? ସଂସାରରେ ଗାଈ ପାଳନ କରିବା ଆମର ଭାରତୀୟ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ବଡ଼ ଧର୍ମ, କିନ୍ତୁ ଆମେ ବର୍ତ୍ତମାନ ଗାଈ ପାଳନ କରିବାକୁ ଇଚ୍ଛା କରୁନୁ, ବର୍ତ୍ତମାନ କୁକୁର ପାଳନ କରିବାକୁ ବେଶୀ ଇଚ୍ଛା କରୁଛୁ ନା କ'ଣ? ଆଜ୍ଞା, ଆମ ଘରେ ବର୍ତ୍ତମାନ କ'ଣ ପଇସା ଖର୍ଚ୍ଚ କରି ଯେତେ ଆମେ ପାଳନ କରୁଛୁ, କ'ଣ କରୁଛୁ? କି ଆସୁଙ୍ଗ କଥା ଶୁଣନ୍ତୁ, ଗୋ ପାଳନ କରିବା କାହିଁକି ଜାଣିଛନ୍ତି? ଗାଈର ପରମାତ୍ମା ଆମକୁ ଗାଈଠାରୁ ପାଞ୍ଚଟି ଜିନିଷ ଦିଅ, ପଞ୍ଚାମୃତ କହନ୍ତି, ଜାଣିଛନ୍ତି ନା? ପଞ୍ଚାମୃତ, ପାଞ୍ଚଟି ଯାକ ଅମୃତ କ'ଣ କହିପାରିବେ? ଗାଈଠାରୁ ପାଞ୍ଚଟି ଜିନିଷ କ'ଣ ମିଳେ? ଆଜ୍ଞା, କ୍ଷୀର, ପ୍ରଥମେ କ୍ଷୀର, ତାପରେ ଦହି, ଦହି, ତାପରେ ଘିଅ, ଘିଅ, ଗୋମୟ, ଗୋମୂତ୍ର। ବୁଝୁଛନ୍ତି, ଏ ପାଞ୍ଚଟି ଯାକ ଜୀବନ ପାଇଁ କେତେ ଉପକାର ଆପଣ ଜାଣିନାହାନ୍ତି। ବର୍ତ୍ତମାନ ଗୋମୂତ୍ରରେ ଯେତିକି ଔଷଧ ତିଆରି ହେଉଛି, ବୋଧହୁଏ ଜୀବନକୁ ରକ୍ଷା କରିବା ପାଇଁ, ରୋଗର ନିବାରଣ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ବର୍ତ୍ତମାନ ଗୋମୂତ୍ର ପଡ଼ୁଛି। କିନ୍ତୁ ଆମ ଘରେ ଗୋମୂତ୍ର ନାହିଁ, ଆମେ ଗୋମୂତ୍ର କିଣି ଖାଉଛୁ, କାରଣ ଆମ ଘରେ ଗାଈ ପାଳିଲେ ସିନା ଗୋମୂତ୍ର ପାଆନ୍ତୁ। ବୁଝିପାରୁଛନ୍ତି ବର୍ତ୍ତମାନ ସମାଜରେ ଏଇ ଯେଉଁ ପାଞ୍ଚଟି ଜିନିଷ? ଆଉ ଜାଣିଛନ୍ତି ଗୋମାତା ଆମକୁ କ'ଣ ଶିଖାନ୍ତି ଗୋଟେ କଥା? ଆଚ୍ଛା, ମୋତେ କହିଲେ କ୍ଷୀର, ଲହୁଣୀ ମାନେ ଦହି ପରେ ଲହୁଣୀ ଏବଂ ଘିଅ,
ଏ ତିନିଟା ଯାକ ଗୋଟିଏ ଜିନିଷରୁ ତିଆରି ନା ନାହିଁ? ଗୋଟିଏ ଆଜ୍ଞା। ୟାର ମୂଲ୍ୟ ସମାନ କି ନାହିଁ? ଆଜ୍ଞା ଅଲଗା ଅଲଗା ଅଲଗା। କାହିଁକି ଗୋଟାଏ ଜିନିଷ ଗୋଟିଏ ଗାଈ ଠାରୁ ତିଆରି ହେଉଥିବା ତିନିଟା ଜିନିଷର ମୂଲ୍ୟ କାହିଁ ସମାନ ହେଲାଣି? କ୍ଷୀରର ମୂଲ୍ୟ ଯାହା ଆପଣଙ୍କର ଦହିର ମୂଲ୍ୟ ସେୟା ନା? ଦହିର ମୂଲ୍ୟ ଯାହା ଘିଅର ମୂଲ୍ୟ ସେୟା? ଏପରି ଚିନ୍ତା କରନ୍ତୁ, ଗୋଟିଏ ମା ପାଖରୁ ଗୋଟିଏ ବାପା ପାଖରୁ ଜନ୍ମ ହୋଇଥିବା ସନ୍ତାନ ସନ୍ତତି ମାନେ ଆମେ ଭାବିବା ଯେ ସମସ୍ତେ ସମାନ ହେବେ ତା ନୁହେଁ। ଯିଏ ଯେ ପ୍ରକାର ମୂଲ୍ୟର ନିଜର ଜୀବନକୁ ତିଆରି କରିବ ତାର ମୂଲ୍ୟ ହିଁ ସେଇଭଳି ହେବ। କ୍ଷୀରର ମୂଲ୍ୟ ଯାହା ଦହିର ମୂଲ୍ୟ ତା ନୁହେଁ, ଦହିର ମୂଲ୍ୟ ଯାହା ଘିଅର ମୂଲ୍ୟ ତା ନୁହେଁ। ଏଣୁ ଆମେ କ'ଣ ହେବା ଏଇଠୁ ଶିଖିବା ଦରକାର ନାହିଁ। ଗୋମାତା ପାଳିନେ ସିନା ଶିଖିବା, ଗୋମାତା ତ ପାଳୁନାହାନ୍ତି ବର୍ତ୍ତମାନ, ଆଉ ସମସ୍ତେ ବର୍ତ୍ତମାନ ଭଲ କ୍ଷୀର ଚାହାନ୍ତି କିନ୍ତୁ କେହି ଗୋମାତା ପାଳନ୍ତି। ତେଣୁ ଯେତେବେଳେ ଗୋମାତାଙ୍କର ବିପଦ ଦେଖିଲେ, କିଏ ଯୋଗେଶ୍ୱର କୃଷ୍ଣ ଦେଖିଲେ ଯେ ସବୁବେଳେ ଯମୁନା ନଦୀରେ ପାଣି ଆସି ଘାସକୁ ନଷ୍ଟ କରିସାରିଲା ପରେ ଗାଈମାନେ ଖାଇବାକୁ ପାଉନାହାନ୍ତି, ବଡ଼ କଷ୍ଟ ପାଉଛନ୍ତି, ହମ୍ବାରଡ଼ି ଦେଉଛନ୍ତି। ତେଣୁ ସେ ସାଙ୍ଗସାଥିମାନଙ୍କୁ ଏକତ୍ରିତ କରି ତାର ନିରାକରଣ ପାଇଁ ଚିନ୍ତନ କଲେ। ଯିଏ ଯୋଗୀ ଭାବରେ ଜୀବନଯାପନ କରୁଥିଲେ ଏ ତାଙ୍କ ପରବର୍ତ୍ତୀ ଜୀବନ, କିନ୍ତୁ ପିଲାଟି ବେଳୁ ଜଣାପଡ଼େ ଜଣେ ଭଲ ମଣିଷର ଚରିତ୍ର ଆପଣ ବାଳକ ବେଳୁ ଜଣାପଡ଼େ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ ବିଛୁଆତି ଦୁଇ ପତ୍ରରୁ କୁଣ୍ଡଲୀ ହୁଏ, ସେମିତି ମହାତ୍ମା ମହାପୁରୁଷମାନଙ୍କର ଚରିତ୍ର ଆପଣ ବାଲ୍ୟକାଳରୁ ଜାଣିବେ। ସେ କ'ଣ କଲେ, ଦାମ ସୁଦାମ ସୁମଙ୍ଗଳ ଏମାନଙ୍କ ସମସ୍ତଙ୍କୁ ଏକାଠି କଲେ। ଏକାଠି କରି ଚିନ୍ତନ କଲେ, ଗୋମାତା ହେଉଛନ୍ତି ଆମ ଗୋପପୁରର ପ୍ରଥମ ପ୍ରଧାନ ସମ୍ପତ୍ତି, ଏବଂ ଏଇ କ୍ଷୀରକୁ ନେଇ ମଥୁରାରେ ବିକ୍ରୟ କରି, ଏଇ ଦହିକୁ ବିକ୍ରୟ କରି, ଘୃତ ବିକ୍ରୟ କରି ଆମର ଯାହା କିଛି ସମ୍ପତ୍ତି ବା ପାରିବାରିକ ଜୀବନକୁ ଚଳେଇବା ପାଇଁ ଆମର ତିନିଟି ମାସର ଆଶ୍ରୟ ହେଉଛି ଗୋମାତା, ଏବଂ ଗୋମାତା ଠାରୁ ତିଆରି ହେଉଥିବା କ୍ଷୀର ଦହି ଏବଂ ଘିଅ। ଯଦି ଗୋମାତାଙ୍କର ଜୀବନ ଠିକରେ ନ ବଞ୍ଚିବ, ଯଦି ଗୋମାତାଟିଏ ଭଲ ଭାବରେ ଖାଇବାକୁ ନ ପାଇବେ, ତାହେଲେ ଆମେ ଏଇ ଯେଉଁ କ୍ଷୀର ଘୃତ ବା ଦହି କେଉଁଠୁ ପାଇବା? ଆପଣ ଜାଣିଥିବେ ଦହି ନେଇକି ନଦୀ ପାରେ ଯମୁନା ପାରେ ହେଇକି ଯାଇ ଆରପଟରେ ମଥୁରାରେ ଦେବା, ଏସବୁ କଥା ଆପଣ ଶୁଣିଛନ୍ତି, ପାଲାକାରମାନେ ବିଭିନ୍ନ ପ୍ରକାର କଥାରେ କହନ୍ତି। ତେଣୁ କୃଷ୍ଣ ଚିନ୍ତନ କଲେ, ଏ ତ ଗୋଟେ ସବୁଦିନିଆ ସମସ୍ୟା, ପ୍ରତିବର୍ଷ ବନ୍ୟା ଆସିବ, ପ୍ରତିବର୍ଷ ହେବ। ତେଣୁ ସେ କ'ଣ କଲେ ନା, ସମସ୍ତ ସାଙ୍ଗସାଥିମାନଙ୍କୁ ଏକାଠି କଲେ, ଏବଂ ଗୋପର ସମସ୍ତ ଲୋକମାନଙ୍କୁ କହିଲେ, ଯେତେବେଳେ ଛୋଟିଆ ପିଲାଟିଏ ଯଶୋଧାର ପିଲାଟିଏ କହୁଛି, କହିଲେ ଆପଣମାନେ ଯଦି ମୋତେ ଟିକିଏ ସାହାଯ୍ୟ କରିବେ ନା, ମୁଁ ଗାଈମାନଙ୍କର ସମସ୍ୟା ଚିରଦିନ ପାଇଁ ସମାଧାନ କରିଦେବି। କହିଲେ କ'ଣ ଚିରଦିନ ପାଇଁ ସମାଧାନ କରିଦେବେ ନା? ବସିକି କହିଲା, କହିଲେ ଆଜ୍ଞା ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ ପିଲା ଆଜ୍ଞା, ମାତ୍ର ଆପଣଙ୍କର କାହାର ନାତି ଭଳିଆ ହେବି, କାହାର ପୁଅ ଭଳିଆ ହେବି, କାହାର ପୁତୁରା ଭଳିଆ ହେବି, କିନ୍ତୁ ମୋର ଗୋଟେ ଅନୁରୋଧ, ଆମେ ସମସ୍ତେ ମିଶିବା ଯମୁନା ନଦୀର ଯେଉଁ ବନ୍ଧରେ ଜଳ ଆରପଟକୁ ପଳେଇଯାଉଛି, ବନ୍ଧ ହେଇକି ଆରପଟକୁ ପଳେଇଯାଉଛି, ଆମେ ସମସ୍ତେ ମିଳିମିଶି କ'ଣ କରିବା ନା, ସେଇ ବନ୍ଧକୁ ଆହୁରି ଉଚ୍ଚ କରିଦେବା। ଆହୁରି ଉଚ୍ଚ କରିଦେଲେ କ'ଣ ହେବ ନା, ଯମୁନା ନଦୀର ଜଳ ବନ୍ଧକୁ ଟପି ଆରପଟକୁ ଯିବନି, ଆରପଟକୁ ନ ଗଲେ ଆରପଟରେ ଯେଉଁ ଶସ୍ୟଗୁଡ଼ିକ ରହିଯିବା, ଯେଉଁ ତୃଣ ରହିଲା, ଯେଉଁ ଘାସ ରହିଲା, ସେ କ'ଣ ହେବ, ଉନ୍ନତ ଭାବରେ ବୃଦ୍ଧି ହେବ ନା ନାହିଁ? ବୁଝିପାରୁଛନ୍ତି, ଜଳଟା ଏପଟକୁ ରହିଯିବ, ଯମୁନା ନଦୀ ଭିତରେ ରହିଗଲା, ବନ୍ଧକୁ ଟପିଲେ ସିନା ସେ ଆରପଟ ତୃଣ ଭୂମିକୁ ନଷ୍ଟ କରିବ, ଚାରଣ ଭୂମିକୁ ନଷ୍ଟ କରିପାରିବ ନାହିଁ। ଛୋଟ ବାଳକଟିଏ ହେଲେ ମଧ୍ୟ ତା ପରାମର୍ଶ ସମସ୍ତଙ୍କ ମନକୁ ପାଇଲା। କହିଲେ ପ୍ରତିବର୍ଷ ଗାଈମାନଙ୍କର ଏ ସମସ୍ୟା ହେଉଛି, ଆମେ ଗୋମାନଙ୍କୁ ବର୍ଦ୍ଧନ କରିବା କ'ଣ, ଗୋମାନଙ୍କର ଜୀବନ ନାଶ ହେଉଛି, ଖାଇବାକୁ ପାଉନାହାନ୍ତି, ଗାଈମାନେ କଷ୍ଟ ସହୁଛନ୍ତି। ଆଉ କୃଷ୍ଣ ମାନେ ଯୋଗେଶ୍ୱର କୃଷ୍ଣଙ୍କର ଗୋଟେ ସବୁଠାରୁ ବଡ଼ କଥା, ସେ ଗାଈମାନଙ୍କର ମୁହଁରୁ ଯେମିତି କଥା ବୁଝିପାରୁଥିଲେ। ଆପଣମାନେ ବି ଯଦି ଗାଈ ପାଳିଥିବେ ଦେଖିବେ, ଆପଣଙ୍କର ଅତ୍ୟନ୍ତ ପ୍ରିୟ ଗୋମାତାକୁ ଆପଣ ଯେତେବେଳେ ନାଁ ଧରି ଡାକିଦେବେ ସେ ଦୌଡ଼ି ଆସେ, ଦେଖିଛନ୍ତି ନା? ଗାଈଟିକୁ ଆପଣ ନାଁ ଧରି ଡାକିବେ, ବାଛିଟିକୁ ଆପଣ ନାଁ ଧରିକି ଡାକିବେ, ସତେକି ଯେମିତି ମା ଝିଅର ସମ୍ପର୍କ, ଗୋଟାଏ ମା ପୁଅର ସମ୍ପର୍କ ଭଳିଆ ଡାକିଦେଲେ ସେ ପିଲା ମାନେ ଗାଈ ଦୌଡ଼ିକି ପଳେଇ ଆସିବୁ, ହୁଏ ନା ନାହିଁ? ତେଣୁ କୃଷ୍ଣ ଆହୁରି ମାନେ ଗାଈମାନଙ୍କର ଭାଷାକୁ ବୁଝିପାରୁଥିଲେ, ମାନେ କିଏ କ'ଣ ଚାହୁଁଛନ୍ତି, କିଏ କେମିତି କ'ଣ ଭାବୁଛନ୍ତି, ଆଶ୍ରୟ ଚାହୁଁଛନ୍ତି, କିଏ କେଉଁଠି ବିଶ୍ରାମ ଚାହୁଁଛନ୍ତି, କିଏ ବା ଛାଇ ଚାହୁଁଛନ୍ତି, ସମସ୍ତଙ୍କ କଥାକୁ ବୁଝିପାରୁଥିଲେ। ତେଣୁ ଗୋମାତାଙ୍କର ଯେଉଁ ଦୁଃଖକୁ ବୁଝୁଥିଲେ, ସେଇ ଯେଉଁ ବନ୍ୟା ସମୟରେ 15 ଦିନ ମାସର ସମସ୍ୟାକୁ ଯୋଗେଶ୍ୱର କୃଷ୍ଣ ଅତ୍ୟନ୍ତ ଅନୁଭବ କରୁଥିଲେ, କିନ୍ତୁ ନିରାକରଣ କିଛି ନାହିଁ। କାହିଁକି ନା, ଯମୁନା ନଦୀର ଜଳ ତ ସବୁବେଳେ ବନ୍ୟା ଆସିକି ନଷ୍ଟ କରୁଛି। ତେଣୁ ଛୋଟ ପିଲାଟି ହେଲେ ବି ତା ପରାମର୍ଶ ବୟସ୍କ ଲୋକମାନଙ୍କର ମନକୁ ପାଇଲା। ସମସ୍ତେ କ'ଣ କଲେ, ନିଜ ନିଜର ମାନେ ଯେତିକି ଯାହା ପାଖରେ ଅସ୍ତ୍ର ଅଛି, ଯେତିକି ଯାହା ପାଖରେ ସମ୍ଭବ ଅଛି, ସମସ୍ତେ ନେଇ କ'ଣ କଲେ, ଗଲେ ଯମୁନା ନଦୀ କୂଳରେ ଟିକେ ଦୂରରୁ ଚାରଣ ଭୂମିରୁ କିଛି ମାଟି କାଢ଼ିଲେ। ମାଟି କାଢ଼ି ସମସ୍ତେ, ଆପଣ ଲକ୍ଷ୍ୟ କରିଥିବେ ପୁରାଣମାନଙ୍କରେ ବର୍ଣ୍ଣନା କରାହେଇଛି, ଯେଉଁ କାନି ଆଙ୍ଗୁଳିରେ ପର୍ବତକୁ ଟେକିବା ପରେ ସମସ୍ତ ଗୋପବାସୀମାନେ ତା ଭିତରେ ରହିଲେ। ଇନ୍ଦ୍ର ବର୍ଷଣ କଲା ମଧ୍ୟ ସୁରକ୍ଷିତ ରହିଲେ। ଇନ୍ଦ୍ର ବୋଇଲେ ବର୍ଷାର ଅଧିପତି କାହାକୁ କୁହନ୍ତି? ଇନ୍ଦ୍ର କୁହନ୍ତି। ଯେମିତି ମୃତ୍ୟୁର ଅଧିପତି ହେଉଛନ୍ତି ଯମ, ପାଠର ଅଧିପତି ହେଉଛନ୍ତି ଗଣେଶ ଓ ସରସ୍ୱତୀ, ଯେମିତି ଧନର ଅଧିପତି ହେଉଛନ୍ତି ଲକ୍ଷ୍ମୀ, ସେମିତି
ବର୍ଷା ବା ଜଳର ଅଧିପତି କିଏ ହେଉଛନ୍ତି? ଇନ୍ଦ୍ର ବା ବରୁଣ ଆମେ କହୁଛୁ, ବରୁଣ ଇନ୍ଦ୍ରକୁ କହୁଛୁ, ଇନ୍ଦ୍ର ବର୍ଷାର ଅଧିପତି ନା, ତେଣୁ ବର୍ଷା ବର୍ଷଣ କରିବା ଦ୍ୱାରା ସୁରକ୍ଷିତ ହେବା। ଇଏ କ'ଣ କରେ? ସମସ୍ତଙ୍କୁ ନେଇ ଗୋପ ବାଳକ ବାଳିକା ଠାରୁ ଆରମ୍ଭ କରି ସମସ୍ତମାନଙ୍କୁ ନେଇ କ'ଣ କଲେ ନା, ପୁରୁଷ ଲୋକମାନେ ମାଟି ଖୋଳିଲେ, ଇଏ ମାଟି ପକାଇଲେ, ସମସ୍ତେ ସହଯୋଗ କରିଲେ, ଯେତେବେଳେ ବିଶାଳ ପର୍ବତ ଭଳି ମାଟି ସମା କରିଦେଲେ, ମାଇଲ ମାଇଲ ବାଟ କି କିଛି ବାଟ ଜମା କରିଦେଲେ, ତାପରେ ଯେତେବେଳେ ଯମୁନା ନଦୀର ବର୍ଷା ଇନ୍ଦ୍ର ରାଗିକି ବର୍ଷଣ କଲେ, ଅର୍ଥ କ୍ରୋଧର ମାନେ କ'ଣ? ଇନ୍ଦ୍ର ଯେମିତି 7 ଦିନ 8 ଦିନ ବର୍ଷଣ କଲେ ଆମେ କ'ଣ କହୁ? ସତେ କି ଇନ୍ଦ୍ର ଦେବତା କ୍ରୋଧ ହେଇକି ବର୍ତ୍ତମାନ ବର୍ଷା କରୁଛନ୍ତି? ଆମେ ବି ବର୍ତ୍ତମାନ କହୁଛୁ ନା ନାହିଁ? ଯେତେବେଳେ 8 ଦିନ 10 ଦିନ ବର୍ଷା ହେଇକି ନଦୀରେ ବନ୍ୟା ହେଉଛି, ଯେତେବେଳେ ନଦୀରେ କାମୁଛି, ଆମେ ସେମାନେ କ'ଣ କହୁଛୁ? ଇନ୍ଦ୍ର ଦେବତା ରାଗିକି ବୋଧେ ବର୍ଷା କ୍ରୋଧାନ୍ୱିତ ହେଇକି ବର୍ଷା କରୁଛନ୍ତି। ସେମିତି ଇନ୍ଦ୍ର ଦେବତାଙ୍କର ବର୍ଷା ପରେ ନଦୀର ପ୍ରବଳ ଜଳ, ନଦୀ ବନ୍ୟାରେ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ଜଳପୂର୍ଣ୍ଣ ହେଇଛି, କିନ୍ତୁ ଏତେ ଉନ୍ନତ ବନ୍ଧ ତିଆରି କରିଛନ୍ତି ଯାହାଦ୍ୱାରା କି ନଦୀର ଜଳ ଅତିକ୍ରମ କରି ବନ୍ଧକୁ ଅତିକ୍ରମଣ କରି ଆରପଟକୁ ଆସିପାରିଲାନି। ତେଣୁ ଯେଉଁ ସୁନ୍ଦର ଚାରଣ ଭୂମି ଥିଲା, ଗୋମାତାମାନଙ୍କର କିଛି ଅସୁବିଧା ହେଲା? ଗୋମାତାମାନେ ଆନନ୍ଦରେ ଖାଇଲେ। ତେଣୁ ଗୋମାନଙ୍କର ବର୍ଦ୍ଧନ ହେଲା ନା ଗୋମାନଙ୍କର ବର୍ତ୍ତମାନ ମୃତ୍ୟୁ ହେଲା? ବର୍ଦ୍ଧନ ହେଲା। ଏବଂ ଏଇଟାକୁ ଗୋଟେ ପିଲା ଏ କାମଟା କରିଦେଲା, ତାମାନେ କ'ଣ ଏଇଟା ଗୋଟେ କାନି ଆଙ୍ଗୁଳ କଙ୍କ କୁହନ୍ତି, ଏଇଟା ମୋ ବାଁ ହାତରେ ଖେଳ। ସମସ୍ତେ କ'ଣ ବାଁ ହାତରେ ଖେଳନ୍ତି ଆଜ୍ଞା? ଲୋକ କେତେବେଳେ କୁହେ ମୋର ବାଁ ହାତରେ ଖେଳ ବୋଲି? ଯେତେବେଳେ କାମଟାକୁ ତା ପାଇଁ ସରଳ ହେଇଯାଏ, ସୁଗମ ହେଇଯାଏ, ସହଜ ହେଇଯାଏ, ସେ କହେ ମୋର ଏଇଟା ବାଁ ହାତର ଖେଳ। ନିଜେ ଯୋଗେଶ୍ୱର କୃଷ୍ଣ ଚିନ୍ତନ କରି କହିଛନ୍ତି, ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, କୃତଙ୍ଗମେ ଦକ୍ଷିଣ ହସ୍ତେ ଜୟମୟ ସଭ୍ୟ ହାଇତ। ମୁଁ ଯଦି ଜୀବନରେ ଭଲ କାମ କରିବି, ଯଦି ଜୀବନରେ ମୁଁ ଅତ୍ୟନ୍ତ ଉନ୍ନତ ବିଚାରର କାମ କରିବି, ଯଦି ଲୋକମାନଙ୍କର ପରୋପକାର କାମ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବି, ଯଦି ଅନ୍ୟମାନଙ୍କର ମୁହଁରେ ହସ ଫୁଟିବା ପାଇଁ କାମ କରିବି, ଯଦି କୃତଜ୍ଞ ଦକ୍ଷିଣ ହସ୍ତ, ଯଦି ମୁଁ ଡାହାଣ ହାତରେ ସେମିତି ଭଲ କାମ କରିବି, ଜୟମୟ ସଭ୍ୟ ଆହିତ। ଜୟ ପରାଜୟ ମାନେ କ'ଣ? ବିଜୟ ହେବା ମୋର ସଭ୍ୟମାନେ ବାମ ହାତରେ ଖେଳ। ସଭ୍ୟମାନେ ବାମ ଜାଣିଛନ୍ତି ତ? ଅର୍ଜୁନକୁ ସବ୍ୟସାଚୀ କାହିଁକି କୁହନ୍ତି? ବାମ ହାତରେ ସର ସନ୍ତାନ କରନ୍ତି ବୋଲି ସବ୍ୟସାଚୀ କହନ୍ତି। ସଭ୍ୟ ନୁହେଁ ବାଣ, ମାନେ ବାମ ହାତ। ଅର୍ଥ ସେ କହିଲେ, ଯଦି ମୁଁ ଡାହାଣ ହାତରେ ଭଲ କାମ କରିବି, ବାଁ ହାତରେ ମୋର ବିଜୟ ନିଶ୍ଚିତ। ତେଣୁ ଛୋଟ ପିଲାଟେ ହେଲେ ବି ତାର ଯେତେ ଯେଉଁ ବୁଦ୍ଧି ବିବେକକୁ ଯେତେବେଳେ ଚିନ୍ତନ କରି ଏଇ ଯେଉଁ କାର୍ଯ୍ୟ କରିବା ଦ୍ୱାରା ଗୋମାତାଙ୍କର ବୃଦ୍ଧି ହେଲା, ଆମ ଶାସ୍ତ୍ରକାରମାନେ ଆମର ଲୋକେ କୃଷ୍ଣଙ୍କୁ ପ୍ରଶଂସା କରି କହିଲେ, ଗିରି ଗୋବର୍ଦ୍ଧନକୁ ନିଜର କାନି ଆଙ୍ଗୁଳିରେ ଟେକିଲେ। ଅର୍ଥ ଗୋଟିଏ ସାମାନ୍ୟ ବିଚାରରେ, ଗୋଟିଏ ସାମାନ୍ୟ ପରାମର୍ଶ ଦ୍ୱାରା ଗାଈମାନଙ୍କର ବୃଦ୍ଧି କରିବା ପାଇଁ ସେ ପ୍ରଯତ୍ନ କଲେ। ବୁଝିପାରୁଛନ୍ତି? ବର୍ଷା ପ୍ରବଳ ମାତ୍ରାରେ ହେବା ସତ୍ତ୍ୱେ ବି, ନଦୀର ପ୍ରବଳ ମାତ୍ରାରେ ବନ୍ୟା ଆସୁଥିବା ସତ୍ତ୍ୱେ ବି, ଗୋମାତାଙ୍କର ଭୋଜନରେ କୌଣସି ଅସୁବିଧା ହେଲା ନାହିଁ, କିମ୍ବା କ୍ଷୀର ଦହି ବସା ଦହିରେ କଂସଙ୍କ ନିକଟକୁ ପଠାଇବାରେ ମଧ୍ୟ କୌଣସି ଅଭାବ ଅସୁବିଧା ହେଲା ନାହିଁ। ସେ ସମୟରେ କ'ଣ ହୁଏ ଜାଣିଛନ୍ତି? ଯେତେବେଳେ ବର୍ଷା ଦିନରେ ଗୋମାତାମାନେ ଠିକ୍ ଭାବରେ ଖାଦ୍ୟ ପାଆନ୍ତି ନାହିଁ, ତେଣୁ ସୁନ୍ଦର ଭାବରେ କ୍ଷୀର ବସା ଦେଇ ଆଦି ବି ପ୍ରସ୍ତୁତ ହେଇପାରେନି। ଗାଈ ସିନା କ୍ଷୀର ଦେଲେ ସବୁଠାରେ, କିନ୍ତୁ ମଥୁରାକୁ ତ ସବୁଦିନେ ପଠାଇବାକୁ ପଡ଼ିବ, ଯେତିକି ଭାର ଦହି ପଠାଇବା କଥା, ଯେତିକି କ୍ଷୀର ପଠାଇବା କଥା, ଯେତିକି ଲହୁଣୀ ପଠାଇବା କଥା, ପଠାଇବାକୁ ତ ବାଧ୍ୟ ଥିଲେ ସେମାନେ। ଆଜ୍ଞା, କ'ଣ କରୁଥିଲେ? ନିଜର ପିଲାମାନଙ୍କୁ ଉପବାସ ରଖି, ଅର୍ଥ ନିଜ ପିଲାମାନଙ୍କ ମୁହଁରୁ ଲହୁଣୀ କ୍ଷୀରକୁ ବଞ୍ଚିତ କରି ରାଜାଙ୍କ ନିକଟକୁ ପଠାଉଥିଲେ। ଦୁଇଟି କଷ୍ଟ ହେଉଥିଲା, ନିଜର ସନ୍ତାନ ସନ୍ତତିମାନେ ଠିକ୍ ଭାବରେ ଖାଦ୍ୟ ପଦାର୍ଥ ପାଇପାରୁନଥିଲେ, ଏବଂ ଗାଈମାନଙ୍କ ଠାରୁ ଠିକ୍ ଭାବରେ କ୍ଷୀର ବସା ଦହି ମିଳୁନଥିବାରୁ ରାଜାଙ୍କ ପାଖକୁ ପଠାଇବାରେ କଷ୍ଟ ଅନୁଭବ ହେଉଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଦ୍ୱାରା ଯୋଡ଼ିଏ କାମ ବର୍ତ୍ତମାନ ଠିକ୍ ହେଲା ନା ନାହିଁ? ଆଜ୍ଞା, ଗୋମାତାଙ୍କର ଖାଦ୍ୟରେ ବୃଦ୍ଧି ହେଲା, ନମ୍ବର 2 ରାଜାଙ୍କ ନିକଟକୁ କ୍ଷୀର ବସା ଦହି ଲହୁଣୀ ପଠାଇବାରେ ମଧ୍ୟ କିଛି ପ୍ରତିବନ୍ଧକ ହେଲା ନାହିଁ, ଏବଂ ତୃତୀୟ କଥା ହେଲା, ଗୋପନଗରୀର ପିଲାମାନେ ବା ଗୋପନଗରୀର ଅଧିବାସୀମାନେ ଯେଉଁ କ୍ଷୀର ଖାଇବାରୁ ବା ଅତ୍ୟନ୍ତ ଭାବରେ କ୍ଷୀର ବସା ଦହି ଲହୁଣୀ ପାଇବାରୁ ଯେଉଁ ବଞ୍ଚିତ ହେଉଥିଲେ, ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପାଇଲେ। ତେଣୁ ଯୋଗେଶ୍ୱର କୃଷ୍ଣଙ୍କୁ ଏଇଥିପାଇଁ ଆମେ ଭକ୍ତି କରୁଛୁ, ଏବେ ପର୍ଯ୍ୟନ୍ତ ମଧ୍ୟ ନାମ ରଖୁଛୁ। କ'ଣ ପାଇଁ ନା, ସୂକ୍ଷ୍ମ ସୂକ୍ଷ୍ମ ବିଚାର, ଟିକେ ଟିକେ ବିଚାର କେବଳ ଜୀବନକୁ ରକ୍ଷା କରୁନଥିଲେ, ଗୋଟାଏ ସମୂହ ଶକ୍ତିକୁ ମଧ୍ୟ ନଷ୍ଟ କରୁ ମାନେ ରକ୍ଷା କରୁଥିଲା। ଏମିତି ଅନେକ ଜାଣିଛନ୍ତି, ଯେତେବେଳେ ଯେଉଁ ବକାସୁର ଅଘାସୁର ବିଭିନ୍ନ ପ୍ରକାର ଅସୁରମାନଙ୍କ କଥା ଲକ୍ଷ୍ୟ କରୁନାହାନ୍ତି, ସେ ଅସୁର କ'ଣ ହେଲା ନା, ଛୋଟିଆ ଛୋଟିଆ ପ୍ରକ୍ରିୟା ଦ୍ୱାରା ସମ୍ମିଳିତ ଭାବରେ ସେ ସମସ୍ତଙ୍କର ବିରୋଧ କରୁଥିଲେ। ଆପଣମାନେ ମଧ୍ୟ ଚିନ୍ତନ କରିବା ଦରକାର, ଆପଣମାନଙ୍କ ଭିତରେ ବର୍ତ୍ତମାନ ପିଲାମାନଙ୍କର କିଛି ସାଙ୍ଗ ଅଛି ନା ନେଲେ? ଆମେ ସାଙ୍ଗ କ'ଣ କରୁଛୁ, ଚକୋଲେଟ୍ କିଣୁଛୁ ନା କ'ଣ କରୁଛୁ, ନା କିଛି ସମାଜ କାମ କରୁଛୁ? ରାସ୍ତାରେ ପଡ଼ିଥିଲେ ଯଦି କୌଣସି ପତ୍ର ପଡ଼ିଥାଏ କିମ୍ବା କୌଣସି କାଗଜ ପଡ଼ିଥିଲେ, ଆମେ ତାକୁ ଉଠାଇକି ଏବେ ଡଷ୍ଟବିନ୍ରେ ପକାଇଛୁ? ସେଟା ଆମ କାମ ନୁହେଁ, ସେଟା ବାପା ମାଆଙ୍କ କାମ। ଆମର କାମ ହେଲା ଖାଇ ପିଇକି ବୁଲିବୁ, ଚକୋଲେଟ୍ ଖାଇବୁ, ଖୋଳ ପକାଇବୁ, କଦଳୀ ଖାଇବୁ, ଚୋପା ପକାଇବୁ, ଏଇଟା ହେଲା ଆମର କାମ ତ ନା କ'ଣ? ଆଉ କ'ଣ କୃଷ୍ଣଙ୍କ ନାଁ କାହିଁକି ନେବା? କୃଷ୍ଣ ନିଜର ସାଙ୍ଗସାଥିମାନଙ୍କ ଦ୍ୱାରା ଦାମ ସୁଦାମ ସୁମଙ୍ଗଳ ଏମାନଙ୍କ ଦ୍ୱାରା କେତେ ବିରାଟ କାମ କରିଥିଲେ, ପିଲା ବୋଲି ନୁହେଁ। ସେଥିପାଇଁ କୁହାଯାଏ, ପିଲା ବୋଲି ତମେ ଯାହାକୁ କହୁଛ ତା ଭିତରେ ଅନେକ ଗୁଣର ସମ୍ଭାବନା ଥିଲା,
ବାଳକ ଅବସ୍ଥାରେ ମଧ୍ୟ ସେ ଯେତେ କାମ କରିଛନ୍ତି, ନିଜର କଂସ ଭଳି ମାନେ ଅତ୍ୟନ୍ତ ଅତ୍ୟାଚାରିତ ମାମୁଁକୁ ମଧ୍ୟ ବାଳକ ଅବସ୍ଥାରେ ସେ ହତ୍ୟା କରିଛନ୍ତି, କ'ଣ ତାଙ୍କର ବୀର ମାନେ ତାଙ୍କର ତାଙ୍କ ଭିତରେ ଯେଉଁ ବୀରତ୍ୱର ପ୍ରଦର୍ଶନ କରି କହିବାର ମୋର ଉଦ୍ଦେଶ୍ୟ ହେଉଛି ଯୋଗେଶ୍ୱର କୃଷ୍ଣଙ୍କର ଦ୍ୱାରା ଯେଉଁ ଛୋଟିଆ ଛୋଟିଆ ଉପଦେଶ ଦ୍ୱାରା ଆହୁରି ଅନେକ ଛୋଟ ଜିନିଷ ଅଛି, ଅନେକ ଛୋଟ ଜିନିଷ। ଗୋଟେ ଶକଟାସୁର କେବଳ ଶକଟ ଦ୍ୱାରା ତାକୁ କେବଳ ପିଲାକୁ ପିଲାବେଳେ ଧରି ତାକୁ ସାଙ୍ଗସାଥିମାନଙ୍କ ଦ୍ୱାରା ଧରି ତାର ବିନାଶ କଲେ। ଆସୁରିକ ଶକ୍ତିକୁ ବିନାଶ କରିବା ପାଇଁ ତିନିଟି କଥା ଆମେ ଶିଖିଲେ। ଗୋଟେ ହେଉଛି ସଂଘଶକ୍ତି, ସାଙ୍ଗସାଥିମାନଙ୍କ ଦ୍ୱାରା କେବଳ ଖେଳିବା ପାଇଁ ଆମେ ଜନ୍ମ ହୋଇନାହାନ୍ତି, ଆମେ ମଧ୍ୟ ସାଙ୍ଗରେ କ'ଣ କରିବା, ଆମର ଗ୍ରାମର ଉନ୍ନତି, ଆମ ବିଦ୍ୟାଳୟର ଉନ୍ନତି, ଆମ ପରିବାରର ଉନ୍ନତି, ଆମ ସମାଜର ଉନ୍ନତି ପାଇଁ ଆମେ ପିଲା ବି ହେବା, ସାଙ୍ଗରେ ଖେଳିବା, କିନ୍ତୁ ସେମାନଙ୍କ ପ୍ରତି ଚେଷ୍ଟା କରିବା ସେମାନଙ୍କର। ତେଣୁ କ'ଣ କରିବା ଉଚିତ ନା, ଆମେ ସମସ୍ତେ ଚିନ୍ତନ କରିବା ଯୋଗେଶ୍ୱର କୃଷ୍ଣଙ୍କ ଭିତରେ ଏଇ ଯେଉଁ ସାମୂହିକ ସଂଘଶକ୍ତିର ଥିଲା ଏବଂ ସାଙ୍ଗସାଥିମାନଙ୍କ ନେଇ ଗୋମାନଙ୍କୁ ବର୍ଦ୍ଧନ କଲେ, ଆପଣ ଚିନ୍ତନ କଲେ ତିନିଟି କଥା, ଗାଈମାନଙ୍କର ଖାଦ୍ୟରେ ବୃଦ୍ଧି ହେଲା, ନମ୍ବର ଦୁଇ କ୍ଷୀର ବସା ଦହିର ପ୍ରାଚୁର୍ଯ୍ୟ ମିଳିଲା, ଏବଂ ତୃତୀୟତଃ ରାଜାଙ୍କ ନିକଟକୁ ପଠାଇବାରେ ମଧ୍ୟ କିଛି ଅସୁବିଧା ହେଲାନି। ଏଇ ତିନିଟି କାମ ଜଣେ ସଂଘବଦ୍ଧ ଭାବରେ ଯୋଗେଶ୍ୱର କୃଷ୍ଣ କରିଥିବାରୁ ଆମେ ସମସ୍ତେ ଚିନ୍ତନ କରିବା, ଆମେ ସମସ୍ତେ ସଂଘୀୟ ଭାବରେ ରହିବା, ଏକତ୍ରିତ ଭାବରେ ରହିବା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା, ଯାହାଦ୍ୱାରା ଆମ ଗ୍ରାମରେ ଆମ ନଗରରେ ସବୁକିଛିର ଉପକାର ହୋଇପାରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମେ ଯଦି ସଂଗଠିତ ଭାବରେ ରହିବା ତାହେଲେ ଅନେକ ସମସ୍ୟାର ସମାଧାନ ଆମେ କରିପାରିବା। ଯଦି ଆମ ଭିତରେ ବିଭେଦ କି ବିଚ୍ଛେଦ ହେବ ତାହେଲେ ଆମେ କୌଣସି କାମକୁ ସହଜରେ ନ କରିପାରି କେବଳ ହିଁ କଷ୍ଟ ଭୋଗ କରିବା। ଆସନ୍ତୁ ସଂଘବଦ୍ଧ ଭାବରେ ରହିବା, ଅନେକ ସମସ୍ୟାର ସମାଧାନ କରି ଜୀବନକୁ ସରସ ସୁନ୍ଦର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।